ନେବା ପରେ ଧର୍ମେନ୍ଦ୍ରଙ୍କ ପ୍ରଥମ ସମ୍ବଲପୁର ଗସ୍ତ। ନିଜ ନିର୍ବାଚନ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀଙ୍କୁ କରାଯାଇଥିଲା ଜୋରଦାର ସ୍ୱାଗତ। ପ୍ରଥମେ ମା ସମରେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ମାଙ୍କ ଆଶିଷ ଓ ଆଶୀର୍ବାଦ କାରଣରୁ ସମ୍ବଲପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇ ଲୋକଙ୍କ ସେବା କରିବାର ସୁଯୋଗ ପାଇଛି। ଏଥିପାଇଁ ମୁଁ ସମ୍ବଲପୁରବାସୀଙ୍କ ପାଖରେ ଚିରଋଣୀ। ଆଜି ଦେଶରେ ଯଦି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥର ସରକାର ହୋଇପାରିଛି, ଯଦି ଆଜି ଓଡ଼ିଶାରେ ଅସମ୍ଭବ ସମ୍ଭବ ହୋଇପାରିଛି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ଥର ସରକାର ହୋଇପାରିଛି, ଯଦି ଆଜି ଏଇଠି ମୁଁ ଲୋକସଭାର ସଦସ୍ୟ ଭାବେ ଆଶୀର୍ବାଦ ପାଇଛି ଜନତାଙ୍କର, ତାର ଏକମାତ୍ର କାରଣ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ। ମାଙ୍କ ବିନା ଯୋଜନାରେ ବିନା ଆଶୀର୍ବାଦରେ କିଛି ବି ସମ୍ଭବ ନାହିଁ। ଏହାସହ ସମ୍ବଲପୁରକୁ ଏକ ଅଗ୍ରଣୀ ଅଞ୍ଚଳ କରିବା ପାଇଁ କୁଣ୍ଡୁଚି ମୂଷାର ଦାୟିତ୍ୱ ନେବି, ଏହା ମୋର ସଂକଳ୍ପ। ମୁଁ ଯେଉଁ କାମରେ ବି ରୁହେ ଶେଷ ସମୟ ପର୍ଯ୍ୟନ୍ତ ସମ୍ବଲପୁରବାସୀଙ୍କ ସେବାରେ ରହିବି। ସମ୍ବଲପୁରକୁ ଏକ ଜ୍ଞାନ ଅର୍ଥନୀତିର ପେଣ୍ଠସ୍ଥଳୀ କରିବା ପାଇଁ ସମସ୍ତେ ଉଦ୍ୟମ କରିବା। ଜ୍ଞାନ ଆଧାରିତ ଅର୍ଥନୀତିର ପେଣ୍ଠସ୍ଥଳୀ ହେବ ସମ୍ବଲପୁର। ମୁଁ ଦାୟିତ୍ୱ ନେଇଛି, ସମ୍ବଲପୁରର ଲୋକମାନେ ମୋତେ ଭରସା ବି କରିଛନ୍ତି, ମୁଁ ଏ ଭରସାକୁ କେବେ ତଳେ ପକେଇବି ନାହିଁ। ପାରୁ ପର୍ଯ୍ୟନ୍ତ ଯଥା ସାମର୍ଥ୍ୟ ଥିବ, ମୁଁ କେଉଁଠି ବି କହିଲି ମୁଁ କେଉଁଠି ବି କେଉଁ ଭୂମିକାରେ ରହେ, କିନ୍ତୁ ମୁଁ ସମ୍ବଲପୁରର ଆଜି ଲୋକସଭାର ସଦସ୍ୟ, ମାଙ୍କ ଶରଣାର୍ଥୀ ମୁଁ, ମାଙ୍କ ଆଶୀର୍ବାଦ ଭିକ୍ଷାର୍ଥୀ ମୁଁ। ମୁଁ ସେବା ନିରନ୍ତର କରିଚାଲିବି। ସମ୍ବଲପୁରକୁ ଆଉ ଥରେ ମୁଁ କହୁଛି, ଏକ ଜ୍ଞାନ ଆଧାରିତ ଅର୍ଥନୈତିକ ପେଣ୍ଠସ୍ଥଳୀ ସମ୍ବଲପୁରକୁ ବନେଇବା, ସମ୍ବଲପୁରକୁ ସମୃଦ୍ଧ କରିବା, ଶ୍ରୀମନ୍ତ କରିବା, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ବି ଗୁଣ୍ଡୁଚି ମୂଷା ରୂପେ ତେବେ ବାଲି ପକେଇବି। ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ କାର୍ଯ୍ୟକର୍ତ୍ତା ଜନସାଧାରଣ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସମ୍ବଲପୁରର ଅନେକ ସ୍ଥାନରେ କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଜନସାଧାରଣଙ୍କୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଅଭିବାଦନ ଜଣାଇଥିଲେ। ସମ୍ବଲପୁର ମଳୟ ଭୂଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ୍ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର୍ ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।